Welcome to Knowledge Info. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ। ତ ଆପଣମାନେ ଦେଖିପାରୁଥିବେ, ଫାଇନାନ୍ସ ଡିପାର୍ଟମେଣ୍ଟ ଓଡ଼ିଶା ତରଫରୁ ଗୋଟେ ଆସିଛି ନୋଟିଫିକେସନ୍। ଆପଣ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଡିଟେଲ୍ସ ତା ବିଷୟରେ କହିବି। ଯେଉଁ ଶିଶୁ ବାଟିକାର ନିଯୁକ୍ତି ନିମନ୍ତେ ଯେଉଁ ଆପଣ ଦେଖୁଥିଲେ, ସେଇଟା ସମ୍ପୂର୍ଣ୍ଣ ଭାବରେ ଫେକ୍ ବୋଲି। ତ ଆପଣ ଦେଖିପାରୁଥିବେ, Information Public Relation and Department, ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ଗୋଟେ ପ୍ରେସ୍ ବିଜ୍ଞପ୍ତି ହେଇଥିଲା। ଏ ପ୍ରେସ୍ ବିଜ୍ଞପ୍ତିରେ କ'ଣ କୁହାଯାଇଛି ନା, ଶିଶୁ ବାଟିକା ଶିକ୍ଷକ ପଦ ମଞ୍ଜୁର ସମ୍ପର୍କରେ ଯେଉଁ ପ୍ରକାଶିତ ଖବର ମିଥ୍ୟା ବୋଲି ସ୍ପଷ୍ଟ କରିଛନ୍ତି ଅର୍ଥ ବିଭାଗ। ଓଡ଼ିଶା ଅର୍ଥ ବିଭାଗ ଆମର ସ୍ପଷ୍ଟ କରିଛି ଯେ ଆପଣମାନେ ଯେଉଁ ଦେଖୁଥିବେ, ବିଭିନ୍ନ ୟୁଟ୍ୟୁବରେ, ସବୁ ଚ୍ୟାନେଲରେ ଗୋଟେ ବ୍ୟାପିଛି ବା ଭାଇରାଲ୍ ହେଉଛି କି ପାଖାପାଖି 7234 ଶିଶୁ ବାଟିକା ଶିକ୍ଷକ ପଦ ନିମନ୍ତେ ଯେଉଁ ମଞ୍ଜୁରୀ ମିଳିଛି ବା ଆସିବାକୁ ଯାଉଛି, ସେଇଟା ସମ୍ପୂର୍ଣ୍ଣ ମିଛ, ଯାହାକୁ ଗୋଟେ ବିଜ୍ଞପ୍ତି ମାଧ୍ୟମରେ ଆମର ଓଡ଼ିଶା ସରକାରଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟ ବା ସୂଚନା ଓ ଲୋକସମ୍ପର୍କ ବିଭାଗ ଆଜି ତା'ର ପ୍ରକାଶ କରିଛି। ତ ଏଇଟା ଆଜିର ଚିଠିଟି, ଭୁବନେଶ୍ୱର, ଜୁଲାଇ 7। ବିଭିନ୍ନ ଗଣମାଧ୍ୟମରେ ତା 7/7/2026 ତାରିଖରେ 7234ଟି ଶିଶୁ ବାଟିକା ଶିକ୍ଷକ ପଦ ମଞ୍ଜୁର ସମ୍ପର୍କରେ ପ୍ରକାଶିତ ଖବରର କୌଣସି ସତ୍ୟତା ନାହିଁ। ତା ମାନେ ଏହା ସମ୍ପୂର୍ଣ୍ଣ ଭାବରେ ମିଛ ଏବଂ ଭିତ୍ତିହୀନ। ତେବେ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ପରିଚାଳିତ ହେଉଥିବା ଏହି ସଂକ୍ରାନ୍ତୀୟ ଚିଠିର କୌଣସି ସତ୍ୟତା ନାହିଁ। ମାନେ ଯେଉଁ ଚିଠିରେ ଭାଇରାଲ୍ ହେଉଛି, ସେଇଟା ସମ୍ପୂର୍ଣ୍ଣ ଫେକ୍। ଏ ନେଇ ରାଜ୍ୟ ସରକାରଙ୍କ ଅର୍ଥ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତାପରେ କ'ଣ କହୁଛି ନା, ସୂଚନାଯୋଗ୍ୟ ଯେ ଓସେପା ଦ୍ୱାରା ପରିଚାଳିତ ହେଉଥିବା ଶିଶୁ ବାଟିକା ଗୁଡ଼ିକ ପାଇଁ 7234ଟି ଶିକ୍ଷକ ପଦ ସୃଷ୍ଟି ନିମନ୍ତେ ନିଯୁକ୍ତି ପ୍ରସ୍ତାବକୁ ଅର୍ଥ ବିଭାଗ ମଞ୍ଜୁରୀ ପ୍ରଦାନ କରିଥିବା ସମ୍ପର୍କିତ ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହୋଇଛି। ଏ ସମ୍ପର୍କରେ ଅର୍ଥ ବିଭାଗ ଅନୁଶାସନ ସଚିବ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକକୁ ଆନୁଷ୍ଠାନିକ ଭାବେ ଅବଗତ କରାଇଥିବା ଉଲ୍ଲେଖ କଥା ରହିଛି। ତେବେ ଏହି ଖବରଟି ପ୍ରକାଶିତ ଲେଖା ଅନୁଯାୟୀ ସେହିପରି କୌଣସି ଚିଠି ଅର୍ଥ ବିଭାଗ ପକ୍ଷରୁ ପଠାଯାଇ ନାହିଁ କିମ୍ବା ସେହିପରି କୌଣସି ନୂତନ ପଦ ମଞ୍ଜୁର ନେଇ କୌଣସି ସତ୍ୟତା ମଧ୍ୟ ନାହିଁ। ସେହିପରି ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପ୍ ମାନଙ୍କରେ ଘୁରି ବୁଲୁଥିବା ଏହି ନିଯୁକ୍ତି ସଂକ୍ରାନ୍ତୀୟ ଅର୍ଥ ବିଭାଗର ଚିଠି ସମ୍ପୂର୍ଣ୍ଣ ମିଥ୍ୟା, ଅମୂଳକ ଏବଂ ବିଭ୍ରାନ୍ତିକର ବୋଲି ସ୍ପଷ୍ଟ କରାଯାଇଛି। ଏହିପରି ଜାଲ ସରକାରୀ ପ୍ରଶ୍ନ ପ୍ରସ୍ତୁତି ପ୍ରଚାର କରୁଥିବା ବ୍ୟକ୍ତିବିଶେଷଙ୍କ ବିରୁଦ୍ଧରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନିମନ୍ତେ ସୂଚନା ଓ ଲୋକସମ୍ପର୍କ ବିଭାଗ ଏବଂ ଗୃହ ବିଭାଗକୁ ଅବଗତ କରାଯାଇଛି। ଜନସାଧାରଣ ଏବଂ ଗଣମାଧ୍ୟମକୁ ସାମାଜିକ ଗଣମାଧ୍ୟମରେ ପ୍ରଚାରିତ ହେଉଥିବା ଏହି ଜାଲ ସରକାରୀ ପତ୍ରକୁ ବିଶ୍ୱାସ ନ କରିବା ସହ କେବଳ ସ୍ୱୀକୃତିପ୍ରାପ୍ତ ସରକାରୀ ଉତ୍ସରୁ ପ୍ରଦତ୍ତ ସୂଚନାକୁ ବିଶ୍ୱାସ କରିବା ନିମନ୍ତେ ଅନୁରୋଧ କରାଯାଉଛି। ତା ମାନେ ଯେଉଁ ଆପଣମାନେ 2-3 ଦିନ ଧରି ୟୁଟ୍ୟୁବରେ, ହ୍ୱାଟ୍ସଆପ୍ରେ, ବିଭିନ୍ନ ସୋସିଆଲ ମିଡ଼ିଆରେ ଆପଣ ଦେଖୁଥିଲେ କି ଗୋଟେ ଭାଇରାଲ୍ ହେବାରେ ଲାଗିଥିଲା କି 7234ଟି ଶିଶୁ ବାଟିକା ଶିକ୍ଷକ ପଦ ଆସିବାକୁ ଯାଉଛି ଖୁବ୍ ଶୀଘ୍ର, ଏହା ସମ୍ପୂର୍ଣ୍ଣ ଭାବେ ମିଛ ଏବଂ ଭିତ୍ତିହୀନ। ତ ଏମିତି ଇନଫର୍ମେସନ୍ ପାଇଁ, ଅଥେଣ୍ଟିକେଟ୍ ଇନଫର୍ମେସନ୍ ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ।